8:30 PM ଆମର ଆଗରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ଗୋଟେ କ୍ରିମିନାଲ ଯେଉଁ ଅଛି ଆଣ୍ଟି ସୋସିଆଲ ଦୀପକ ଆଲିଆ ଶଙ୍କର ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି ସେ ଆର୍ମସ୍ ଧରିକିରି ଆସୁଛି ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ବିଡ଼ାନାସୀ PS ରିଲାଏବଲ୍ ଇନଫର୍ମେସନ୍ ରିସିଭ୍ କରିଥିଲେ ତାକୁ ଇଣ୍ଟରସେପ୍ଟ କରିଥିଲେ ତାକୁ ଅଟକାଇବା ପାଇଁ କହିଥିଲେ ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି ତା ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ ତେଣୁ ସେ ଓପନ୍ ଫାୟାର କରିଥିଲା ପୋଲିସକୁ ତ ଇନ୍ ରାଇଟ୍ ଏକ୍ସରସାଇଜିଂ ଦ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲେ ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରୀ ଅଛି ଏବେ ସେ SCBକୁ ସ୍ଥାନାନ୍ତରିତ କରାହେଇଛି ଏବେ ତା ଫର୍ଦର ଫୁଲ୍ ଅପ୍ ଆକ୍ସନ୍ ନିଆଯିବ ଦେଖନ୍ତୁ ତାର କ୍ରିମିନାଲ ଏଣ୍ଟିଜ୍ ତାର ଗୋଟେ ହତ୍ୟା ମୋକଦ୍ଦମା ଅଛି ଗୋଟେ ଡକାୟତି ମୋକଦ୍ଦମା ଅଛି ଗୋଟେ ଆର୍ମ ସେକ୍ଟର କେସ୍ ଅଛି ଏବଂ ସେ ଯେଉଁ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି ଗୋଟେ ପିସ୍ତଲ ସିଜ୍ ହେଇଛି ଏବଂ ଆମ୍ୟୁନିସନ୍ ସିଜ୍ ହେଇଛି ସେ ଅଟୋ ଗୋଟେ ସିଜ୍ ହେଇଛି ଅଧିକ ଆଲୋଚନା କରିବା ଆମ ସହ କଟକ ବ୍ୟୁରୋ ହେଡ୍ ଇମ୍ରାନ ଖାନ୍ ଆମ ସହ ଯୋଡ଼ି ହୋଇଛନ୍ତି ଇମ୍ରାନ ଅପରାଧୀ ଶଙ୍କରକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ ଏବଂ ବଡ଼ ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଛି ତା ବାଁ ଗୋଡ଼ରେ ଗୁଳି ମଧ୍ୟ ବାଜିଛି ଏମିତିକି ବେଆଇନ ବନ୍ଧୁକ ବେପାର ସମୟରେ କମିଶନରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା ଯାହା ସୂଚନା ଆସି ପହଞ୍ଚିଛି ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଦେଖନ୍ତୁ ବିଦ୍ୟୁତ ପ୍ରଭା ଯେହେତୁ ଦୀର୍ଘ ଦିନ ପରେ କଟକରେ ଗୁଳି ଫୁଟିଛି ଅର୍ଥାତ୍ ପୋଲିସ ଏନକାଉଣ୍ଟର କରିଛି ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଓରଫ ଦୀପକ କୁମାର ନାୟକ ଏବଂ ତାର ଯେହେତୁ ବାମ ଗୋଡ଼ରେ ଗୁଳି ବାଜିଛି ଆହତ ଅବସ୍ଥାରେ ବର୍ତ୍ତମାନ ତାର ଚିକିତ୍ସା ଚାଲିଛି କଟକ ବଡ଼ ମେଡିକାଲରେ ଏବଂ ଯେହେତୁ କିଛି ସମୟ ପୂର୍ବରୁ ଆପଣ ଶୁଣିଥିଲେ DCP ପିନାକ ମିଶ୍ର ଆସିକି ମେଡିକାଲରେ ସେ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ରହିଥିଲା ଯେ ଶଙ୍କର ନାଁରେ କଟକ ସହରର ବିଭିନ୍ନ ଥାନାରେ ହତ୍ୟା ଏବଂ ହତ୍ୟା ଧମକ ଏବଂ ଡକାୟତି ଭଳି ଅନେକ ସଙ୍ଗୀନ ମାମଲା ମଧ୍ୟ ତା ନାଁରେ ରହିଛି ଏବଂ ଯେହେତୁ ସେ ଜାମିନରେ ଆସିକି ମଧ୍ୟ ବାହାରେ ରହୁଥିଲେ ଏବଂ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଥିଲା କମିଶନରେଟ୍ ପୋଲିସ କିନ୍ତୁ ଆଜି ଯେଉଁ ଖବର ମିଳିଥିଲା ସେ କିଛି ବନ୍ଧୁକ ଡିଲ୍ ମଧ୍ୟ କରିଥିଲା ଯାଇକି କଟକ ବିଡ଼ାନାସୀ ଯେଉଁ ଭୂଆଁଶ୍ରେଣୀ ଗଳା ରହିଛି ସେଠି ଯାଇକି ସେ ବନ୍ଧୁକ ଡିଲ୍ କରିଥିଲା ସେହି ସମୟରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯାଇକି ସେଠି ଚଢ଼ଉ କରିଥିଲା ଚଢ଼ଉ ସମୟରେ ଯେତେବେଳେ ତାକୁ ସେଠି ଅଟକାଇବା ପାଇଁ ଚେଷ୍ଟା କରିଥିଲେ ସେହି ସମୟରେ ସେ ପୋଲିସ ଉପରେ ଫାୟାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ଏବଂ ତାର ଜବାବରେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ତା ଉପରେ ମଧ୍ୟ ଫାୟାର କରାଗଲା ଏବଂ ତାର ବାମ ଗୋଡ଼ରେ ମଧ୍ୟ ଗୁଳି ବାଜିଲା ଏବଂ ସେଠି ସେ ଘଟଣାସ୍ଥଳରେ ତାକୁ ପୋଲିସ କାବୁ କରିକି ଆଣିକି ବଡ଼ ମେଡିକାଲରେ ମଧ୍ୟ ଚିକିତ୍ସା କରୁଛନ୍ତି ଏବଂ ଏହି ଘଟଣାରେ ତା ସହିତ ଆଉ କାହାର ସମ୍ପୃକ୍ତି ରହିଛି ଯେହେତୁ ସେ ବନ୍ଧୁକ ଡିଲ୍ ଖବର ଯେହେତୁ ମିଳିଥିଲା ପୋଲିସ ପାଖରେ ଏବଂ ତା ସହିତ ସେଠି ଆହୁରି କିଛି ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ନା ନାହିଁ ସେ ନେଇକି ବର୍ତ୍ତମାନ ପୋଲିସ ତନାଘନା କରୁଛି ଯାହାକି ବର୍ତ୍ତମାନ ସୂଚନା ଦେଇଛନ୍ତି କଟକ DCP ପିନାକ ମିଶ୍ର ଏବଂ ଏହା ସହିତ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କାହିଁକି ଆପଣ ଦେଖୁଥିବେ କଟକ ସହରରେ ଦୀର୍ଘ ଦିନ ପରେ ପୋଲିସ ଏନକାଉଣ୍ଟର କରିଛି ୟା ପୂର୍ବରୁ ଆପଣ ଦେଖିବେ ବାବୁ କଥା କୁହନ୍ତୁ କିମ୍ବା ରାକା କଥା କୁହନ୍ତୁ ସେମାନଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା କିନ୍ତୁ ଦୀର୍ଘ ବର୍ଷ ପରେ କଟକରେ ଯେଉଁ ଏନକାଉଣ୍ଟର ବର୍ତ୍ତମାନ ହେଇଛି ଏହାଦ୍ୱାରା କୋର୍ଟଟା କୋର୍ଟ ଯେଉଁ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି ଅପରାଧୀମାନେ ତାଙ୍କ ମନ ଭିତରେ ବର୍ତ୍ତମାନ କୋର୍ଟରେ ଗୋଟେ ଭୟ ସୃଷ୍ଟି ହେବା ପାଇଁ ସୃଷ୍ଟି ହେବା ଆରମ୍ଭ ହେଇଗଲାଣି କାହିଁକିନା ଯିଏ ଅପରାଧ କରିବ କମିଶନରେଟ୍ ପୋଲିସ ଅଞ୍ଚଳରେ ତାକୁ ଏଭଳି ଭାବରେ ପୋଲିସ ଏନକାଉଣ୍ଟର କରିବ ଏବଂ ତା ସହିତ ଯେଉଁମାନେ ଜାମିନରେ ଆସିକି ବାହାରେ ବୁଲୁଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ନଜର ବର୍ତ୍ତମାନ ରହିଛି ଏବଂ ବର୍ତ୍ତମାନ ଯଦି ଆପଣ ଅପଡେଟ୍ କଥା ହେଉଛି ଆପଣ ପଚାରୁଥିଲେ ଯେହେତୁ ଶଙ୍କର ବର୍ତ୍ତମାନ SCB ମେଡିକାଲ କାଜୁଆଲିଟିରେ ଅଛି ଏବଂ ଆଉ କିଛି ସମୟ ପରେ ତାକୁ ୱାର୍ଡକୁ ସିଫ୍ଟ କରାଯିବ ଏବଂ ତା ଅବସ୍ଥା ଯେହେତୁ ବାମ୍ବ ଗୋଳରେ ତାର ଗୁଡ଼ି ବାଜିଛି ଗୁଡ଼ି ବର୍ତ୍ତମାନ ବାହାରି ଯାଇଛି ଚିକିତ୍ସା ତାର ଚାଲିଛି ଏବଂ ଏହା ପରବର୍ତ୍ତୀ ଅବସ୍ଥା ତାକୁ ମଧ୍ୟ ଗିରଫ କରାଯିବ କାହିଁକି ଯେହେତୁ ସେ ବେଆଇନ ବନ୍ଧୁକ ନିଜ ପାଖରେ ରଖିଥିଲା ତା ନିକଟରୁ ଗୋଟିଏ ପିସ୍ତଲ ଏବଂ କିଛି ଗୁଡ଼ି ମଧ୍ୟ ଜବତ କରାଯାଇଛି ତ ତାକୁ ସେ ବେଆଇନ ବନ୍ଧୁକ ରଖିବା ମାମଲାରେ ପୋଲିସ ତାକୁ ପୁଣି ଥରେ ଗିରଫ କରିବ ଏବଂ ତାକୁ ମଧ୍ୟ କୋର୍ଟ ଚାଳନ କରିବ କିନ୍ତୁ ଅନ୍ୟ କଥା ଯଦି ଆପଣ ଦେଖିବେ ଆହୁରି ଯେଉଁ ଏହି ଘଟଣାରେ ସମ୍ପୃକ୍ତି ଆଉ କାରା କାରା ରହିଛି ଆଉ କିଏ କି ଅପରାଧୀ ଏଭଳି ଭାବରେ ବନ୍ଧୁକ ଡିଲ୍ ବା ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି କି ନା ନାହିଁ ଏବଂ ଯେକୌଣସି ମୁହୂର୍ତ୍ତରେ ଯିଏ ବି ଅପରାଧିକ କାର୍ଯ୍ୟକଳାପ କରିବ ତା ଉପରେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ନଜର ମଧ୍ୟ ରଖିଛି ଏବଂ ତାଙ୍କୁ ମଧ୍ୟ ଘଟଣାସ୍ଥଳରୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ଯଦିଓ ସେମାନେ ପୋଲିସ ଉପରେ ଫାୟାର କଲେ ତାହେଲେ ପୋଲିସ ମଧ୍ୟ ଜବାବରେ ତାକୁ ମଧ୍ୟ ଏନକାଉଣ୍ଟର କରିବ କିନ୍ତୁ ଗୋଟେ କଥା ଯଦି ଆପଣ ଦେଖିବେ ବିଦ୍ୟୁତ ପ୍ରଭା ଆହୁରି ମଧ୍ୟ ଅନେକ ଯେଉଁ ଏହା ଏହି ଘଟଣାରେ ଲିଙ୍କ ମଧ୍ୟ ଆଉ କାହାର କରୁଛି କାହିଁକିନା ଯେଉଁ ଶଙ୍କର ନାଁରେ ଯେହେତୁ ହତ୍ୟା ଅଭିଯୋଗ ମାମଲା ରହିଛି ଏବଂ ହତ୍ୟାଠୁ ଆରମ୍ଭ କରିକି ଡକାୟତିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅପରାଧିକ ମାମଲା ତା ନାଁରେ ରହିଛି ବୋଲି ଆଜି DCP ସୂଚନା ମଧ୍ୟ ଦେଇଛନ୍ତି ଏବଂ ଆହୁରି ଏହାର ଯେଉଁ ବ୍ୟାକଗ୍ରାଉଣ୍ଡ ହେଉଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ସର୍ଚ୍ଚ କରିବା ଆରମ୍ଭ କରିଦେଲାଣି ବିଦ୍ୟୁତ ପ୍ରଭା ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆମକୁ ସହ କଟକ ବ୍ୟୁରୋ ହେଡ୍ ଇମ୍ରାନ ଖାନ୍ ଆମ ସହ ଯୋଡ଼ି ହୋଇଥିଲେ ତମାମ ସୂଚନା ଦେଉଥିଲେ